हेलो फ्रेंड्स, जुहार। जेमा समलई जेमा रामचंडी। मुई सस्मिता स्वागत करछी आपण मानकु सस्मिता सम्बलपुरी ब्लॉग के। आपण माने समस्ते केनता अछो? नामे तो भल अछु। आशा करछी आपण माने भी समस्ते बहुत भल से थिबे। आइटा जाउ छु आज बड़ो घटे अछे तो भुजी खायबार लागि। आउ गांधीनगर शिव मंदिर नो भुजी अछे पाखे, हेथिर लागि आउ समस्ते अछन पाखर पाखर भी आमर घर पाखर। बेले आमे चाल चाली पलोउछु भुजी खाई। ଆଇଟା ଦେଖୁନ୍, ଇଆଡ଼େ ଆଇଟି ହଷ୍ଟେଲ ଅଛି। ଆଇଟି ହଷ୍ଟେଲ ଠିକ୍ ଡେଗଲେ କି ଭୁଜି ଯେନ୍ କରୁଛନ୍ ଶିବ ମନ୍ଦିର, ଗାନ୍ଧୀନଗର ଶିବ ମନ୍ଦିର, ସେଟା ମନ୍ଦିରଟା ଅଛେ। ତ ଯାଉଛୁଁ। ଆଉ ଠିକ୍ ପହଲାନୁ ବାଦଲ କରୁଥିଲା, ଆଉ ଠିକ୍ ଘରୁ ବାହାରିଲୁ କି ଏତ୍କି ଖରା କଲା ଯେ କହନି। ଏଇଟା ଗଲୁ କି ଭୁଜି ଷ୍ଟାର୍ଟ ହେଇଯାଇଥିଲା ନ, ତ ଏଇଟା ଖାଉଛୁଁ ଆମେ ଅଛେନି ଛୋଲେ ଭଟୁରେ। ତ ଏଇଟା ଖାଉଛୁଁ ଇନା ବସିକରି। ଆଇଟା ଦେଖୁନ୍, ମୋର ପାଖେ ଯେନ୍ ଏଇଟା ଶିବ ମନ୍ଦିର। ଆଇନୁ ମୁଁ ଶିବରାତ୍ରି ଯେନ୍ କରିଥିଲି ସେଥିର ବ୍ଲଗ୍ଟା ବି ମୁଇଁ ଦେଇଥିଲି। ଆଗଦି ଅଛି ଆଗଲିର ବ୍ଲଗ୍ ବି ଆପଣମାନେ ଦେଖିପାରିବେ ମୋର ଶିବରାତ୍ରି ବ୍ଲଗ୍। ଇ ମନ୍ଦିରନେ ମୁଇଁ ଶିବରାତ୍ରି କରିଛେଁ। ଆଉ ଇ ମନ୍ଦିରରେ ଆମର ବିହାଘରର ଭୋଜି ବି ଦିଆ ହେଇଥିଲା, ଆଉ ଆମ ନନୀର ଫାର୍ଷ୍ଟ ବର୍ଥଡେର ଭୋଜି ବି ଇ ଶିବ ମନ୍ଦିରନୁ ହିଁ ଦିଆ ହେଇଥିଲା। ବହୁତ ବଢ଼ିଆ ଜାଗା ଅଛେ ଇଟା। ଫେର୍ ଆମେ ବାହାରିଲୁ ମନ୍ଦିରନୁ ଖାଇ ପିଇ ସାରିକରି, ଆଉ ଏଛିନି ଟାଇମ୍ ହେଇଯାଇଥିଲା ନ, ଏମିତି ଡେଢ଼ ପାଖାପାଖି ହେଇଯାଇଥିଲା ନ। ଏଇଟା ଖାଇକରି ଗଲେ ସୁଇମୁ। ଆଜ ଫେର୍ ଯାତ୍ରା ଏ ନୁନି ଯାତ୍ରା ଦେଖି ଯାତ୍ରା ଦେଖିଯିମା ଯାତ୍ରା ଦେଖିଯିମା ବୋଲଛେ। ତ ନିଜରଟା ବି ତ ଚଲ୍ସି କିନୁ ଏତ୍କି, ମାନେ ଏଥର ଆଗ୍ଲି ଛୋଟ ଛୋଟ ବେଲେ ମନ ଲାଗୁଥିଲା ଯାତ୍ରା ଦେଖି ଯିବାର୍କେ, ଏଥର ମନ ନି ଲାଗ୍ବାର୍। ବାକି ଇଟା ଫେର୍ ଘା ଛୁଆମାନଙ୍କର ଲାଗି ନିଜକୁ ମନ ଲାଗିଯାଉଛେ ଛୁଆକେ ଟିକେ ଦେଖି ଆନ୍ତି ବୋଲି। ଭୁଜି ଖାଇ ଯାଇଥିଲୁ? ଆମେ ଏଇଟା ଏସନ୍ ଆସିଲୁ ଭୁଜି ଗୁଜା ଖାଇକରି, ଆଉ ଅଥା ଲାଗୁଛେ ବେଲେ ଶୁଇଛୁଁ ଦିମା ଆଜି। ଆଉ ମାଆ ବି ଶୁଇଛନ୍, ତାର ବାପା ତ ଯାଇଛନ୍ ତାଙ୍କର କାମରେ, କାମ ଗୋଟେ ଅଛେ ତ ଯାଇଛନ୍ ସେମାନେ ନିନ। ଆଉ ଥିଲା ତ ଗାଡ଼ିଥି ପଳେଇ ଯାଇଥିଲୁ ଭୁଜି ଖାଇ, ହେଲେ ନିନ ତ ଚାଲି ଚାଲି ଯିବାର୍କେ ପଡ଼ିଲା। କିନ୍ତୁ ସଭେ ଗଲେ ପଡ଼ା, ତ ଚାଲି ଚାଲି ଗଲୁ। ଭଲ ଲାଗ୍ଲା, ଚାଲି ଚାଲି ଗଲେ ଭଲ ଲାଗ୍ସି। ବାକି ଖାଇକରି ଆଇଲା ବେଲେ ନା ବହୁତ ଅଥା ଲାଗ୍ସି, କାହିଁକି ଖାଇ ବି ଦେଇଥିବେ ଆଉ ଫେର୍ ଯଦି ଖରା ଖରା ଟିକେ ଟିକେ କରିଦେଉଛେ ଆଜିକା, ତ ଖରା ଖରା କରିଦେଉଛେ ସେଥିର୍ଲାଗି ଅଧା ଲାଗ୍ଲା ହେଲା ବେଲେ ଆସିନି ଶୁଇସୁଁ। ଶୁଇକରି ଉଠିଲେ ତାର ପା ଯଦି ଜଲ୍ଦି ପଲେଇ ଆଇବେ ବେଲେ ନିନିକେ ନେବେ ଯାତ୍ରା ଦେଖେଇ ନିଆଡ଼େ, ଫେର୍ ତାକେ ଟିକେ ନେବାର୍କେ ପଡ଼୍ବା। ଏଇ କାଲୁପଡ଼ା କାଲୁପଡ଼ା ନା ହେସି, ତ ହେନ୍କେ ନେବାର୍କେ ପଡ଼୍ବା, ନହେଲେ ତାର ମାମା ସାଙ୍ଗେ ଯିବେ ଯଦି ଦେଖିକରି ସ ସୁବିଧା ସବୁ। ଆଉ ଆସିନି ତ ଆଉ ଆମେ ଶୁଇସୁଁ ଫେର ନାନି। ଗୁଡ୍ ନାଇଟ୍ ନୁହେ ରେ ବେଟା, ଗୁଡ୍ ଆଫ୍ଟରନୁନ୍ ହେଇଛି, ଗୁଡ୍ ଆଫ୍ଟରନୁନ୍। ଆଇଟା ଦେଖୁନ୍, ବାହାରିଲୁ ଯାତ୍ରା ଦେଖି ବେଲ ବୁଡ଼େ। ଆଉ ମୁଇଁ ନେଇ ଜନୁନିକେ ମୁଇଁ ନି ଜାନ କହୁଥିଲି, ହେଲେ ନାଇଁ ଚାଲ ବୋଇଲି, କାହିଁକି ନିନିକେ ଫେର୍ ଚାଲେନି ସେ ପାଇପ୍ ଗା କରବାର୍କେ ପଡ଼୍ବା ବୋଲେ ତାମାନେ ମୁଇଁ ଅଧା ହେଇଯିମି, ହେଲେ ତୁମେ ହେଲେ ଚାଲ ଯେ ଘାଗେ ହେଲେ ପାଇପ୍ କରବ ବୋଇଲେ। ଆଇଟା ଠିକ୍ ମୁଇଁ ଯେନ୍କେ ବାହାରସି କିନି ଏନ୍ତା ଗରମ ମାସେ ପାଉଡ଼ର ମାଖି ଦେଇଥିସି ଆଉ ସେଟା ସବୁ ଉପକି ଯାଏସି, ସେଟା ଫେର୍ ପଛେ ନେଇ ଫେର୍ ପଙ୍ଖା ତଲ୍କେ ଯାଇକିରି ଛଡ଼ା ସେଟା ମାନେ ଭଲସେ କରବାର୍ ଲାଗି ପଡ଼୍ସି, ସେଇଟା କରୁଥିଲି ଆଇଟା ଦେଖୁନ୍। ବାହାରିଲୁ ମାନେ ପହଞ୍ଚିଲୁ ନ ଯାତ୍ରା ଠାନ୍କେ, ଆଉ ଇନୁ ନା ରାତି ହେସି ଯାତ୍ରା, ସବୁଆଡ଼େ ଦିନ ମାନେ ବେଲବୁଡ଼ୁ ସରି ଯାଏସି ବେଲେ ହୀରାକୁଦେ ଷ୍ଟାର୍ଟ ହେସି, ଗୋଟେ ଅନୋଖା ଏ। ଆଇଟା ଦେଖୁନ୍, କେତେ କ୍ୟୁଟ୍ ନେନିଟେ, ଆଉ ତାଙ୍କର ସାଙ୍ଗର ଝି, ଆଉ କେତେ ସୁନ୍ଦରୀଟେ ଅଛେ ଦେଖୁନ୍। ମାନେ ଗଲିକି ପାଇ ପାଇ କର୍ମି ଆ କହିଲେ କି ପଲେଇ ଆଇଲା ମୁନ୍ ନିକେ, ଆଉ କେତେ ବେଲ୍ ତ କିନି ପାଇ ହେଇଥିଲା ନ, ଆଉ ବିଲକୁଲ୍ ବି ତାର ମା ନିକେ ଜିମି ବି ନି କହୁଥାଇ କି କିଜିନି କେଡ଼େ ସୁତର ଛୁଆଟେ, କେତେ ମାନେ କ୍ୟୁଟ୍ ଲାଗ୍ଲା ମୋତେ। ଆଇଟା ଦେଖୁନ୍, ମଞ୍ଚୁରିଆନ୍ ବନଉଛନ୍, ଆଉ ଛୁଆମାନଙ୍କୁ ଖୁଇଦମା କହିଲି ଆଉ ଅଟକୁ କହିଲି, ଏମିତି ବି ରଥ ନୁହେଁ ଆନନ୍। ତ ଏଇଟା ଅଙ୍କିତା ଆଇଛନ୍, ଅଙ୍କିତାଟା ହେଉଛନ୍ ମୋର ସାନ୍ କାକା ଶ୍ୱଶୁର ଝି ଅଙ୍କିତା, ଆଉ ନିନିର୍ ଲାଗି ଏଇଟା ଆଉ ନିନିଖା କହିଲି କାହାଲା ଯେ କି ହେନ୍ତି ଭନି ଲାଗୁଥାଇ, ସକାଳେ ତ ଭୁଜି ଖାଇ ଯାଇଥିଲୁ ବେଲେ ମୁଇଁ ନିଖା କହିଲି, ତାର ପା ବି ନିଖା ମୁଇଁ କହିଲେ
आउ छुआ मैंने यहाँ खाइबे हो फिर इनु बाहर मु रथ तो देखुन केते दूर महाप्रु अछन जे तो मौसीमा मंदिर भी कितनी दूर अच्छे इनु आउ मौसीमा मंदिर तो पहुँचाबार तक के जाना रात 11 बजबा कि 12 बजबा जे आईटा टाइम होता नुन 7:30 आड़े तो टिके बाकी अटकेमु आउ पोले आमु फिर जल्दी घर के आउ केते बिल तक हेल्ले अटकबे अटके अटके भी गोढ़ार नची न बुली बुला करी आईटा देखुन कालुपड़ार रथ इड़ू आसते महाप्रु तो इन टे अटकिलु यहाँ कालुपड़ा रथ आगु जाइल जानस दुर्गा मंदिर छक निके जाइल तो से रथ नहीं था इन इनटा 8:30 तक इनटा सरीगला तो इड़े आसलु देखवार लगे यहाँ जाऊ दर्शन टे करमु जहाँ टे गर्मी कहली अटकू कहली आई ना चल चल पलामु नाना घर तक जीमु आउ बड़ नाना के भनी लगभार तो सेनु देखमु नाना के देखी जीमु नाना घर ने टे अटकमु कह तो आईनु दर्शन करा अंकिता मुई आनी अच्छू यहाँ फोटो उठेलु तो यहाँ फोटोटा दे दीछे मुई निनी नि दिस पार निनी फेर अच्छे निनी मुई आउ अंकिता करी फोटो उठाऊ आईटा देखुन एचनी रथ नहीं जी कालुपड़ा भितर के आईटा पहला गुंडीचा रथ यात्रा सरला आचनी नाना घर टे जीमु आनु अटकी छु या मुई अंकिता आउ निनी करी अच्छू एचनी नाना घर जीमु तार बापा आसले मैंने बैक थी पदी पदी आसते रथर तो ये ब्लॉगटा फिर मुई इनु एंड कर देखा आउ गोटे नेक्स्ट वीडियो से बेल तक टाटा बाय बाय।